ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଥିବି ପ୍ରଭୁ ଶ୍ରୀରାମଙ୍କ କୃପାରୁ ଆପଣମାନେ ବହୁତ ବଢ଼ିଆ ଥିବେ ଏବଂ ମୁଁ ବି ବହୁତ ବଢ଼ିଆ ଅଛି। ତ ଗାଇସ୍, ମୋର ଏ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ମୋର ଏବେ ସବୁ କାମ ସରିଯାଇଛି। ତ ଚାଲନ୍ତୁ ଏବେ ଟିକେ ଗୋଶାଳା ଆଡ଼େ ମାଡ଼ି ଯିବା। ତ ଗାଇସ୍, ଆପଣଙ୍କୁ ମୁଁ ଗୋଟେ ନନ୍ଦୀ ମହାରାଜ ଦେଖେଇଥିଲି ଏବଂ ତାଙ୍କର ମୁହଁରେ କିଛି ଇଞ୍ଜୁରି ହେଇଥିଲା। ଆଉ ଏବେ ଚାଲନ୍ତୁ ଦେଖିବା ସିଏ ଆମର କେମିତି ଅଛନ୍ତି, କ'ଣ କରୁଛନ୍ତି। ଆପଣଙ୍କୁ ମୁଁ ଟୋଟାଲ୍ ମୋର ଏଇ ଫୁଲ୍ ଭିଡ଼ିଓରେ ଦେଖେଇବି। ତ ସେତିକି ଯାଇ ମୋତେ ଟାଇମ୍ ଦିଅନ୍ତୁ। ତ ଚାଲନ୍ତୁ ଯିବା। ମୁଁ ଗୋଶାଳାରେ ପହଞ୍ଚିଗଲି। ତ ଆମର ଦେଖନ୍ତୁ, ଯେଉଁ ନନ୍ଦୀ ମହାରାଜଙ୍କ କଥା କହୁଥିଲି, ତ ଦେଖନ୍ତୁ ଏଇଠି ତାଙ୍କର ଟିକେ ଭଲରେ ଟ୍ରିଟମେଣ୍ଟଟି ହେଇନି, ହେବ। ତ କିଛି ଭାଇ ଆସିନାହାନ୍ତି, ଆସିଲେ ଭଲରେ ଟ୍ରିଟମେଣ୍ଟଟି ହେବ। ତ ଆଉ ଆମର ଗୋଟେ ଗୋଶାଳାକୁ ନୂଆ ଗୋମାତାଟେ ଆସୁଛନ୍ତି, ଆଉ ତାଙ୍କର ଗୋଡ଼ରେ କିଛିଟା ଇଞ୍ଜୁରି ହେଇଛି, ମାନେ ଟିକେ ଫୁଲି ଯାଇଛି ଆଉ ଖଣ୍ଡିଆ ଟାଇପ୍ର ହେଇଛି, ଫାଟୁଆ ଟାଇପ୍ର। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ଏଇଠି ଏଇ ଗୋମାତାଟି ଆସୁଛନ୍ତି। ଏ ଦେଖନ୍ତୁ, ତାଙ୍କ ଗୋଡ଼ରେ ଫାଟୁଆ ହେଇଯାଇଛି। ଏଇଠି ଭାଇ ଦେଖନ୍ତୁ, ଆଉ ଏଇଟା ବି ଭାଇମାନେ ଆସିଲେ ଟ୍ରିଟମେଣ୍ଟ କରିବେ। ଆଉ ଆମର ଦେଖନ୍ତୁ, ଆଜି ଗୋମାତା ମାନେ କେହି ଆଜି ଆମର ବାହାରକୁ ଯାଇନାହାନ୍ତି, ସବୁ ଗୋମାତା ମାନେ ଆଜି ଭିତରେ ଅଛନ୍ତି। ଆଉ ଦେଖନ୍ତୁ, ଆମର ସବୁ ରେଡ଼ି ଅଛି। ଆଉ ତାଙ୍କର ଖାଇବା ବି ଦିଆ ହେଇନି, ତାଙ୍କୁ ଆସିଲେ ଏଇଠି ସବୁ ତାଙ୍କର ଖାଇବା ଦିଆଯିବ। ଆଉ ସବୁ ତ ଏବେ ଆଉ କ'ଣ କହିବି ଭାଇ ମାନେ, ସବୁ ଭଲ ଅଛି। ଆଉ ଆମର ଯେଉଁ କହୁଥିଲି ଆପଣଙ୍କୁ, ଗୋଟେ କୁନି ନନ୍ଦୀ ମହାରାଜଟି ଜନ୍ମ ଦେଇଛନ୍ତି, ସେ ଦେଖନ୍ତୁ ଏଇଠି ଆମର ଗୁଲଗାଲିଆ ହେଇକି ପୁରା କ୍ୟୁଟ୍ ହେଇକି ଏଇଠି ପୁରା ଖେଳୁଛନ୍ତି ଏଇଠି। ଆଉ ଆମର ଆଉ ଇଏ ତ ଆମର ଏଇଠି ଦେଖନ୍ତୁ, ଆମର ଗୋମାତା ମାନଙ୍କୁ ଟୋଟାଲ ଜଗିଛି ଆମର। ଆଉ ଆଜି ସବୁ ଗୋମାତା ମାନେ କୁଆଡ଼େ ଯାଇନାହାନ୍ତି, ଆଜି ସବୁ ଅଛନ୍ତି ତାଙ୍କ ଘରେ। ତ ଦେଖନ୍ତୁ, ଆଉ ଆଜି ଆମର ଭାଇମାନେ ବି ଆସିନାହାନ୍ତି, ଆସିଲେ ଆମର କବାଟଟି ଫିଟେଇଲେ ତ ସବୁ ଗୋମାତା ମାନେ ଟୋଟାଲ ବାହାରକୁ ଯିବେ ବୁଲିବାକୁ। ଆଉ ଯେଉଁମାନଙ୍କର ଟିକେ ବିଶେଷ ମାନେ ଗୋଡ଼ରେ ଇଞ୍ଜୁରି ହେଇଛି କିମ୍ବା ଯାହାର ସବୁ ଟ୍ରିଟମେଣ୍ଟ ହେବ, ସେଇମାନେ ବାକି କେବଳ ରହିବେ, ଆଉ ବାକି ଗୋମାତା ପଳେଇବେ ତାଙ୍କର ବାହାରେ ବୁଲାବୁଲି କରିବେ। ତ ଏତିକ କହିବି ଭାଇ, ବେଶୀ କିଛି କହିବିନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, କମେଣ୍ଟ କରିବେ। ତ ଏତିକ କହୁଛି, ଜୟ ଶ୍ରୀରାମ, ଆପଣମାନେ ଖୁସିରେ ରୁହନ୍ତୁ।